ଆଜି ଆସିଥିଲା ସମୟ ଭୁବନେଶ୍ୱର ରିଟର୍ନ କରିବାର। ସେଥିପାଇଁ କାମ ସବୁ କରାହଉଥିଲା ହେଇକି ତର ତର। ପୂଜା ପୂଜି ସାରି ବୋଉ ପାପୁଲିକୁ ଖୁଆଇବା ସମୟରେ ମୋର ଗାଧୁଆ ପାଧୁଆ ଆଉ ଖିଆପିଆ ସବୁ ସରି ଯାଇଥିଲା। ତାପରେ ଆମର ଯିବାର ସମୟ ଆସିଲା। ହେଲେ ପାପୁଲୁର ଯିବା ପାଇଁ ଜମା ଇଚ୍ଛା ହଉନଥିଲା। ଜେଜେମା ନାତିଙ୍କର ଟିକେ ଗେଲ କରା କରି ଚାଲିଲା। ତାପରେ ଗାଡି ଆଗକୁ ଯାଇ ପାହାଡର ପାଦ ଦେଶରେ ଯାଇ ପହଞ୍ଚିଲା। ଏଇ ପାହାଡକୁ ଦେଖିଲେ ଏମିତି ଲାଗୁଛି ଛୋଟବେଳେ ଆମେ ଏଇଭଳି ପାହାଡ ପର୍ବତ ଚିତ୍ରାଙ୍କନରେ ପା କରନ୍ତି। କଣ ମନେ ପଡୁଛି? ତାପରେ ଆମ ଗାଡି ଯାଇ ଅଟକିଥିଲା ଦହିବରା ଆଳୁଦମ ପାଖରେ। ଦହିବରା ଖାଇ ଦେଇ ଆସିଲା ବେଳକୁ ଆଖି ଯାଇ ପଡିଥିଲା ଛୋଟ ଛୋଟ ଫୁଲକୋବି ଉପରେ। କିଣା କିଣି କରି ଘରକୁ ଆସି ଲଞ୍ଚ ବନେଇବାରେ ଲାଗି ପଡିଲି। ଖାଇବାରେ ଭାତ, ଡାଲି ଆଉ ଛଚିନ୍ଦ୍ରା ଭଜା ବନେଇଥିଲି। ଖାଇ ଖୁଆ ସାରି ଟିକେ ରେଷ୍ଟ ନେଇ ପାପୁଲୁ ତା ହୋମୱାର୍କ ବସିକି କରୁଥିଲା ଆଉ ତା ସାଙ୍ଗରେ ଚା ଟିକେ ପିଇବା ପାଇଁ ବନା ହେଲା। ଇନ୍ଦ୍ରଙ୍କର ପ୍ରକୋପ ମଝିରେ ମଝିରେ ମଧ୍ୟ ପଡୁଥିଲା। ପାପୁଲୁକୁ ଟ୍ୟୁସନ ରେ ବସେଇ ଦେଇ ସାଙ୍ଗ ରିସିଭ କରିଥିବା ପାର୍ସଲ ଟା ଯାଇକି ନେଇ ଆସିଲି। ଆକ୍ଚୁଆଲି ମୁଁ ନାଇକାରୁ ଅର୍ଡର କରିଥିଲି ଗୋଟେ ବଡି ଲୋସନ। ତାର ମନୋହର ବାସ୍ନା ଶୁଙ୍ଘି ଆଉ ରହିପାରିଲିନି। ସଙ୍ଗେ ସଙ୍ଗେ ବାହାର କରି ହାତ ଓ ଗୋଡରେ କରିଦେଇଥିଲି ଲେପନ। ରାତି ଖାଇବାରେ ଆଜି ବନେଇଥିଲି ମିକ୍ସ ଇଡଲି, ଯୋଉଟା ମାର୍କେଟରେ ମୁଁ ରେଡିମେଡ ଆଣି ସେଥିରେ ଦହି ଗୋଳେଇ ବନେଇଥିଲି। ଆଉ ତା ସାଙ୍ଗରେ ହେଇଥିଲା ସିମେଇ। ଇଡଲି ସହିତ ସିମେଇ, କି କମ୍ବିନେସନ ଲୋ ମା! ଶୁଣିକି ମୋ ମୁଣ୍ଡ ଆଉ କାମ କରୁନି। ସେ ଯାହା ବି ହଉ, ଆମର ଏଠି ଖିଆପିଆଟା ଷ୍ଟାର୍ଟ ହେଇଗଲାଣି। ଆଉ ଆପଣ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ମନ ଜାଣି।